ତ ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଜବ୍ ନେଇ ଆସିସାରିଛି ମୁଁ ଏବଂ ବହୁତ ଭଲ ଜବ୍ଟିଏ ଆଣିଛି। ଏଇ ଜବ୍ଟାର ନାଁ ହେଉଛି ସୈନିକ ସ୍କୁଲ ସମ୍ବଲପୁର, ରିକ୍ରୁଟମେଣ୍ଟ 2025। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆମେ ଫାଷ୍ଟ ଦେଖିଦେବା। ଏଥିରେ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ରହିବ। ଯେଉଁମାନେ ସବୁ ବି ଏଡ଼୍ କରିଛନ୍ତି କିମ୍ବା ଏମ୍ ଏଡ଼୍ କରିଛନ୍ତି, ସେମାନେ ଟିଚିଂ ପୋଷ୍ଟରେ ଆଭେଲେବୁଲ୍ ହୋଇପାରିବେ ଏବଂ ଯେଉଁମାନେ ନନ୍ ଟିଚିଂ ପୋଷ୍ଟ, ସେମାନେ ଭଲ ଜବ୍ରେ ଆପ୍ଲାଏ କରିପାରିବେ, ଯେମିତିକି କ୍ଲର୍କ ପୋଷ୍ଟ। ଟୋଟାଲ୍ 15ଟା ଭ୍ୟାକେନ୍ସି ଅଛି ଏବଂ ସମ୍ବଲପୁରରେ ଭ୍ୟାକେନ୍ସି ଅଛି। ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 2025। ଦେଖନ୍ତୁ, ପି ଜି ଟି ଭ୍ୟାକେନ୍ସି ଛଅଟି, ଟି ଜି ଟି ହେଉଛି ଦୁଇଟି, ଲୋୟର ଡିଭିଜନ୍ କ୍ଲର୍କ ରହୁଛି ଏବଂ ନନ୍ ଟିଚିଂ ଷ୍ଟାଫ୍ ରହୁଛି, ଯେଉଁଥିରେ କି lower division clerk, lab assistant, art master, counsellor, ଏମିତି ଚାରୋଟି ପଦବୀ ରହୁଛି, ଯେଉଁଥିରେ କି ସାତଟି ଭ୍ୟାକେନ୍ସି ଅଛି। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି? ପି ଜି ଟି ଆଉ ଟି ଜି ଟି ପାଇଁ B.Ed degree from a recognized university and higher qualification will be given preference and have CTET or STET. Non teaching staff ପାଇଁ candidates must have passed 12th class or equivalent from a recognized board or university. Age limit କ'ଣ ରହୁଛି? ଟିଚିଂ ଷ୍ଟାଫ୍ଙ୍କ ପାଇଁ 21ରୁ 40 ବର୍ଷ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ 18ରୁ 50 ବର୍ଷ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଓ ବି ସି କିମ୍ବା ଜେନେରାଲ୍ କାଟେଗୋରୀ ହେଇଥିଲେ ଆପଣ 500 ଟଙ୍କା ଦେବାକୁ ପଡ଼ିବ ଏବଂ ଏସ୍ ସି, ଏସ୍ ଟି category ହେଇଥିଲେ 250 ଟଙ୍କା ଦେବାକୁ ପଡ଼ିବ। ସୈନିକ ସ୍କୁଲରେ ଆପଣଙ୍କର ଚାକିରି ରହିବ ଏବଂ ଲାଷ୍ଟ ଡେଟ୍ ରହିବ ଏପ୍ରିଲ 2025। ଆଡ୍ରେସ୍ କ'ଣ କରିବେ? ଆଡ୍ରେସ୍ ହେଉଛି ପ୍ରିନ୍ସିପାଲ୍, ସୈନିକ ସମ୍ବଲପୁର, post office Basantapur, P S Burla, via Chiplima, near ଗୌଶାଲା, district Sambalpur, Odisha 768025। ଏଇଟା ତାଙ୍କର ପିନ୍କୋଡ଼୍ ନମ୍ବରଟା। ଆପଣ ଏଇ ନୋଟିଫିକେସନ୍ ପିଡିଏଫ୍ରେ କ୍ଲିକ୍ କରିକି, ଏଇ ନୋଟିଫିକେସନ୍ ପିଡିଏଫ୍ ଯେଉଁ ଏଇଠି ଅଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣ ସେଟାକୁ ଦେଖିପାରିବେ, ନୋଟିଫିକେସନ୍ଟାକୁ ଦେଖିପାରିବେ ଏବଂ ଆପ୍ଲାଏ କରିବାକୁ ହେଲେ ଆପ୍ଲାଏ ଫର୍ମ ଉପରେ କ୍ଲିକ୍ କରିବେ। ଜଷ୍ଟ କ୍ଲିକ୍ କଲେ ଏଇ ଆପ୍ଲାଏ ଫର୍ମଟାକୁ ଆପଣ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ରହିଯାଆନ୍ତୁ, ମୁଁ ମୋବାଇଲଟାକୁ ରୋଟେଟ୍ କରାଇ ଦେଉଛି। ଏ ଆପଣ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ବାହାର କରିଦେବେ ଏବଂ ଏଥିରେ ଆପଣଙ୍କର ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଏଇପଟେ ଆପଣଙ୍କର ରହିବ। ପାସପୋର୍ଟ ସାଇଜ୍ ଫଟୋଟା ଲଗାଇବେ। କ୍ୟାଣ୍ଡିଡେଟ୍ସ ଆପଣଙ୍କର ନେମ୍ ଲେଖିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କରିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଜ୍ ଲେଖିବେ, ଓକେ, ଜେଣ୍ଡର ଲେଖିବେ, ଆପଣ ମେଲ୍ କି ଫିମେଲ୍, ଆପଣଙ୍କର ପିତାଙ୍କ ନାମ ଲେଖିବେ, ଯଦି ହାଉସ୍ ୱାଇଫ୍ ହେଇଥିବେ ଆପଣଙ୍କର ହଜବେଣ୍ଡଙ୍କ ନାମ ଲେଖିବେ। ତାପରେ ଯଦି ମାର୍ସିଆଲ ବା ଆପଣ ଯଦି ମ୍ୟାରିଡ଼ ହେଇଥିବେ, ତାହେଲେ ମ୍ୟାରିଡ଼ ଲେଖିବେ କିମ୍ବା ଅନମ୍ୟାରିଡ଼ ଲେଖିବେ। ନ୍ୟାସନାଲିଟି ଆପଣ ଲେଖିପାରିବେ, ହିନ୍ଦୁ କି କ'ଣ ଲେଖିପାରିବେ। କାଷ୍ଟ କ୍ୟାଟେଗୋରୀ ଆପଣ ଲେଖିପାରିବେ, ଏସ୍ ସି, ଏସ୍ ଟି, ଓ ବି ସି, ଯାହା ଲେଖିପାରିବେ। ତାପରେ qualification, subjects, university board, year of passing division, ଆପଣ ଯାହା ଯାହା କ୍ୱାଲିଫିକେସନ୍ ଅଛି ସବୁ ଯାକ ଏଇଠୁ ଇ ପର୍ଯ୍ୟନ୍ତ ଲେଖି ଚାଲିବେ। ଏବଂ ଏତକ ଫର୍ମ ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ ନା ସିଗ୍ନେଚର୍ ଏଇଠି କରିବେ ଏବଂ ସିଗ୍ନେଚର୍ ଏଇଠି ଆପଣଙ୍କର ରହିବ ଏବଂ ଶେଷରେ ଆପଣ ଏଇଟାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଯେଉଁ ମୁଁ କହିଥିଲି କେଉଁଟା, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ସେଇ ପ୍ଲେସ୍କୁ ପୋଷ୍ଟ କରିବେ। ସେଠି ଯାଇ କେତେ ଦିନ ଭିତରେ ପହଞ୍ଚିବ, ତାପରେ ସେ ଆପଣଙ୍କୁ ଆଗ୍ରିଗେଟ୍ କରାଇବେ।